ଆଜିର ଚିନ୍ତାଧାରା ପୂର୍ବରୁ ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ମୋ ନମସ୍କାର। ଅନେକ ସମୟରେ ଆମମାନଙ୍କର ଆଧ୍ୟାତ୍ମିକ ଜୀବନରେ ଛୋଟ ଛୋଟ ପ୍ରଶ୍ନ ଆମମାନଙ୍କୁ ସନ୍ଦେହ ଆଣିଦେଇଥାଏ, ଆଉ ସେହି ସନ୍ଦେହ ପରମେଶ୍ୱରଙ୍କ ନିକଟରୁ ଆମକୁ ଦୂରକୁ ନେଇଯାଇଥାଏ। ଆମେ ଚିନ୍ତା କରିବା ଯେ ଆମେ ଯୀଶୁଙ୍କର ଛବି ଓ ମୂର୍ତ୍ତି ସବୁ ରଖିପାରିବା କି? ଏହା ହେଉଛି ପ୍ରଶ୍ନ। ଏହା କ'ଣ ପ୍ରଭୁ ପସନ୍ଦ କରନ୍ତି କି? ଯଦି ଯାତ୍ରା ପୁସ୍ତକ ତାର 20 ପର୍ବର 2ରୁ 6 ପଦ ଯଦି ଆମମାନେ ପଢ଼ିବା, ସେ ସ୍ଥାନରେ ଆମମାନେ ଜାଣିପାରିବା ଯେ 10 ଆଜ୍ଞାରୁ ପ୍ରଥମ ଆଜ୍ଞାଟିକୁ ବୁଝିବାରେ ଆମର କିଛି ଅସୁବିଧା ନାହିଁ। ଆମ୍ଭ ସାକ୍ଷାତରେ ତୁମ୍ଭର ଆଉ କୌଣସି ଦେବତା ହେବ ନାହିଁ। ଦ୍ୱିତୀୟଟିରେ ଆମେ କାହିଁକି ଝୁଣ୍ଟି ପଡ଼ିବା? ତୁମ୍ଭେ ଆପଣା ନିମନ୍ତେ କୌଣସି ଖୋଦିତ ପ୍ରତିମା ନିର୍ମାଣ କରିବ ନାହିଁ। ଈଶ୍ୱର ଏଠାରେ ପ୍ରତିମା ସମ୍ବନ୍ଧରେ 3ଟି ବିଷୟ ନିଷେଧ କରିଛନ୍ତି। ସେଗୁଡ଼ିକ ତିଆରି କର ନାହିଁ, ସେଗୁଡ଼ିକ ପ୍ରଣାମ କର ନାହିଁ କିମ୍ବା ପୂଜା କର ନାହିଁ। ଆମେ ପ୍ରଥମଟିରେ ଅସତର୍କ ହେଲେ ନିଶ୍ଚିତ ରୂପେ ପ୍ରତିମା ପୂଜାରେ ଯାଇ ପଡ଼ିବାଟା ସୁନିଶ୍ଚିତ। ଈଶ୍ୱରଙ୍କର ସମ୍ବନ୍ଧରେ ପ୍ରାଥମିକ ବିଷୟଟି ଆମେ ଶିଖିବା ଆବଶ୍ୟକ ଯେ ଈଶ୍ୱର ଆତ୍ମା ଅଟନ୍ତି, ଯାହା ଯୋହନ 4 ପର୍ବର 24 ପଦରେ ଲେଖାଯାଇଛି। ଯଦି ଦ୍ୱିତୀୟ ବିବରଣ 4 ପର୍ବର ତାର 12ରୁ 16 ପଦରେ ଲେଖାଯାଇଛି, ଯାହା ଇସ୍ରାଏଲ ଲୋକମାନେ ମୂର୍ତ୍ତି ପୂଜା କରିଥିଲେ, ଏଣୁ ମୂଷା ଲୋକମାନଙ୍କୁ ଏହି ପ୍ରସଙ୍ଗଟି ଉପରେ ସତର୍କ ଦେଇ କହିଲେ, ସେତେବେଳେ ସଦାପ୍ରଭୁ ସେହି ଅଗ୍ନି ମଧ୍ୟରୁ ତୁମ୍ଭମାନଙ୍କ ପ୍ରତି କଥା କହିଲେ, ତୁମ୍ଭେମାନେ ବାକ୍ୟର ଶବ୍ଦ ଶୁଣିଲ, ମାତ୍ର କୌଣସି ମୂର୍ତ୍ତି ଦେଖିଲ ନାହିଁ। ତୁମ୍ଭେମାନେ କେବଳ ଶବ୍ଦ ଶୁଣିଲ। ତୁମ୍ଭେମାନେ ଆପଣା ଆପଣା ପ୍ରାଣ ବିଷୟରେ ଅତିଶୟ ସାବଧାନ ହୁଅ, ନହେଲେ ତୁମ୍ଭେମାନେ ଆପଣାମାନଙ୍କୁ ଭ୍ରଷ୍ଟ କରି କୌଣସି ଜନ୍ତୁର ମୂର୍ତ୍ତି କରି ଆପଣମାନଙ୍କ ନିମନ୍ତେ କୌଣସି ଖୋଦିତ ପ୍ରତିମା ନିର୍ମାଣ କରିବ। ଏହା ଆଜି ଆମ୍ଭମାନଙ୍କୁ ମଧ୍ୟ ସତର୍କତା କରେଇଦିଏ। ଈଶ୍ୱର ଆମକୁ ବିଧି ବ୍ୟବସ୍ଥା ଦେଇଅଛନ୍ତି, ମୂର୍ତ୍ତିଗୁଡ଼ାକୁ ନୁହେଁ। ଛବି ଏବଂ ମୂର୍ତ୍ତି ମଧ୍ୟରେ ସେପରି କୌଣସି ବିଶେଷ ଫରକ ନାହିଁ। ହୁଏତ ଅନେକ ସମୟରେ ଆମମାନେ କେବଳ ଜାଣିବା ପାଇଁ ଆଉ ଛୋଟ ସଣ୍ଡେ ସ୍କୁଲ ପିଲାମାନଙ୍କୁ ବା ଯେଉଁମାନେ ନୂଆ ଭାବରେ ଆସନ୍ତି ସେମାନଙ୍କୁ ଜଣାଇବା ପାଇଁ ଆମେ ସେଇ ଫଟୋ ବା ଛବିକୁ ଆମମାନେ ଦେଖେଇଥାଉ। କିନ୍ତୁ ଈଶ୍ୱରଙ୍କ ବାକ୍ୟରେ ଲେଖା ଅଛି, ସ୍ୱର୍ଗ ଯାହାର ସିଂହାସନ, ପୃଥିବୀ ଯାହାର ପାଦପୀଠ, ତାହାକୁ କେହି କେବେ ଚିତ୍ରିତ କରି ରଖିପାରିବେ ବା କରିପାରିବେ। ଏଣୁ ଆଜି ଆମମାନେ ଜାଣିବା ଦରକାର ଯେ ଆମମାନେ ମୂର୍ତ୍ତି ପୂଜା ନ କରି ଯେଉଁ ଈଶ୍ୱର କଥା କହନ୍ତି, ଯେଉଁ ଈଶ୍ୱର ଆତ୍ମା ଅଟନ୍ତି, ଆଉ ତାଙ୍କର ବସ ଶୁଣିବା ପାଇଁ। ମୂର୍ତ୍ତି ଦେଖିବା ଦ୍ୱାରା ଆମମାନଙ୍କର ଆତ୍ମିକ ଜୀବନ ବଢ଼େ ନାହିଁ, କିନ୍ତୁ ଆମ୍ଭେମାନେ ତାହାଙ୍କୁ ସେବା କରିବା ଦ୍ୱାରା ଆମ୍ଭମାନଙ୍କର ଆତ୍ମିକ ଜୀବନ ବଢ଼ିଥାଏ। ଏଥିପାଇଁ ପାଉଲ ସେ ଲେଖନ୍ତି ରୋମୀୟ 2 କରନ୍ତି 5:16 ପଦରେ ଯେ ଅତଏବ ଆଜିଠାରୁ ଆମ୍ଭେମାନେ ଶରୀର ଅନୁସାରେ କାହାରିକି ଜାଣିନାହୁଁ। ଯଦ୍ୟପି ଖ୍ରୀଷ୍ଟଙ୍କୁ ଶରୀର ଅନୁସାରେ ଆମ୍ଭେମାନେ ଜାଣିଅଛୁ, ତଥାପି ଏବେ ଆଉ ତାହାଙ୍କୁ ସେହି ପ୍ରକାରେ ଜାଣୁନାହୁଁ। କାହିଁକି ଏ କଥା ସେ କହିଲେ? ତେଣୁ ଶାରୀରିକ ଭାବରେ ସେ କି ପ୍ରକାର ଭାବରେ ଆଉ ଜାଣିଥିଲେ,
ବା ଜାଣିଅଛୁ, ବର୍ତ୍ତମାନ ତାହାଙ୍କୁ ସେହି ପ୍ରକାରେ ଜାଣୁନାହୁଁ ବୋଲି ସେ ଲେଖିଛନ୍ତି। ଏଣୁ ପୁଣି ଥରେ ସେ କହିଲେ, ପାଉଲ ପ୍ରଥମ କରନ୍ତୀୟ ତାର 13:11 ପଦରେ, ଆମେ ଶିଶୁର ବିଷୟ ସବୁ ପରିତ୍ୟାଗ କରି ବୟସପ୍ରାପ୍ତ ହେବା ଉଚିତ। ଯେଉଁ ପର୍ଯ୍ୟନ୍ତ ସାନ ଥିଲୁ, ଯେଉଁ ପର୍ଯ୍ୟନ୍ତ ଯୀଶୁଙ୍କୁ ଜାଣିନଥିଲୁ, ଆଉ ସେଇ ପର୍ଯ୍ୟନ୍ତ ଆମମାନେ ଏହି ସମସ୍ତ ବିଷୟ ବି କରୁଥିଲୁ, କିନ୍ତୁ ଯେବେ ଜାଣିପାରିଛୁ ଆମମାନେ ସେ ସମସ୍ତ ପରିତ୍ୟାଗ କରିବା ଉଚିତ। ଆମମାନେ ଚିନ୍ତା କରିବା, କେତେ ଜଣଙ୍କ ବିଷୟରେ କହିବି ଯେଉଁମାନେ କି ମୂର୍ତ୍ତିକୁ ପୂଜା କରି ଆଉ କେମିତି ସେମାନଙ୍କ ଜୀବନରେ ହେଇଥିଲା। ଯଦି ଆମମାନେ ପଢ଼ିବା ବିଚାରକର୍ତ୍ତା ତାର 8:27 ପଦରେ, ଏଫୋଦଟିଏ ଗିଦିଓନଙ୍କ ଭଳି ଜଣେ ବ୍ୟକ୍ତି ଓ ତାଙ୍କ ପରିବାର ନିମନ୍ତେ ପୂଜାର ଏକ ପଦାର୍ଥ ହୋଇପଡ଼ିଲା, ଆଉ ତାଙ୍କ ପାଇଁ ଏହା ଏକ ଫାନ୍ଦ ହେଲା। ଗିଦିଓନଙ୍କ ପରିବାର ପାଇଁ ଏହା ଫାନ୍ଦ ଭଳିଆ ହେଇଥିଲା। ସେ ପ୍ରକାର ଯଦି ଦ୍ୱିତୀୟ ରାଜାବଳୀ 18:4 ଯଦି ଆମମାନେ ପଢ଼ିବା, ସେ ସ୍ଥାନରେ ଏ ପ୍ରକାର ଲେଖାଯାଇଛି ଯେ ମୋଶାଙ୍କ ନିର୍ମିତ ପିତ୍ତଳ ସର୍ପକୁ ରାଜା ହିଜକିୟ ଖଣ୍ଡ ଖଣ୍ଡ କରି ନ ଦେବା ପର୍ଯ୍ୟନ୍ତ ଲୋକମାନେ ତାକୁ ପୂଜା କରୁଥିଲେ। କେମିତି ପୂଜା କରୁଛନ୍ତି? ଯେଉଁଠାରେ କି ଆଶୀର୍ବାଦ ନାହିଁ, ଆଉ ସେଇ ସମସ୍ତକୁ ପୂଜା କରି ଚାଲି ସେମାନଙ୍କର ଜୀବନରେ କ'ଣ ହେଇଥିଲା ଆପଣମାନେ ସ୍ପଷ୍ଟ ଭାବରେ ଜାଣନ୍ତି। ଈଶ୍ୱରଙ୍କର ଧନ୍ୟବାଦ ହେଉ ଯେ ସାମସନ 1000 ଲୋକଙ୍କୁ ଯେଉଁ ଗଧ ଥମଣିରେ ବଦ୍ଧ କଲେ ତାହାକୁ ଫୋପାଡ଼ି ଦେଲେ, ନଚେତ୍ ଲୋକେ ସେହି ହାଡ଼କୁ ପବିତ୍ର ଖଣ୍ଡ ସବୁ ନେଇଯାଇଥାନ୍ତେ, ଯାହାକି ବିଚାରକର୍ତ୍ତା ତାର 15-17 ପଦରେ ଲେଖାଯାଇଛି। ପ୍ରତିମା ପୂଜା ଆମ ଜାତିର ରକ୍ତ ସ୍ରୋତରେ ମିଶି ଯାଇଥିବାରୁ ଆମେ ଭାରତୀୟ ଖ୍ରୀଷ୍ଟିଆନ ମାନେ ବିଶେଷ ରୂପେ ସତର୍କ ରହିବା ଆବଶ୍ୟକ। ଆପଣଙ୍କ ଘର ଓ ମଣ୍ଡଳୀ ଗୃହ ସବୁର ଏକ ତାଲିକା କରନ୍ତୁ। ଯେ ଯଦି ଦେଖିବା ଆମମାନଙ୍କ ଘରରେ କି ମଣ୍ଡଳୀ ଘରରେ ଆଜି କେଉଁ ପ୍ରକାର ଫଟୋ ବା ମୂର୍ତ୍ତି ସମସ୍ତ ରଖାଯାଇଛି, ଯାହାକି ଶାସ୍ତ୍ରୀୟ ବିଷୟ ସବୁକୁ ବିଷୟ ସବୁ ସଙ୍ଗତ ନୁହେଁ, ତାହା କାହିଁକି ଆମମାନେ କରୁଅଛୁ? ଯାହା ଈଶ୍ୱର ଭଲ ପାଆନ୍ତି ନାହିଁ, ତାହା କାହିଁକି ଆମ୍ଭେମାନେ କରୁଅଛୁ? ତାହା ଚିନ୍ତାର ବିଷୟ ଅଟେ। ତେଣୁ ଆମମାନେ ଏକ ସିଦ୍ଧାନ୍ତ ନେବା ଯେ ମୁଁ ଆଉ ଏହି ସମସ୍ତ ବିଷୟ ବା ଆମେ ଏହି ସମସ୍ତ ବିଷୟ ଆଉ କରିବା ନାହିଁ। ଯେଉଁ ସମସ୍ତ ଅଛି ତାହା ଆମମାନେ ଫିଙ୍ଗିଦେବା, ସେ ସମସ୍ତ ଆମମାନେ ଭାଙ୍ଗିଦେବା, ଆଉ ସେହି ସବୁ ବିଷୟ ଆମମାନେ ପୋତି ପକାଇବା, ଆଉ ସେହି ସମସ୍ତ ଫଟୋକୁ କ'ଣ କରିଦେବା ନା ଜାଳିଦେବା, ଯାହା ପରମେଶ୍ୱର ଭଲ ପାଆନ୍ତି ନାହିଁ। ସେହି ସମସ୍ତ ବିଷୟ ଆମ ଜୀବନରେ କରି ଆମମାନେ ଅଭିଶାପ ପାଇବା ଆବଶ୍ୟକତା ନୁହେଁ। ଆମେ କ'ଣ ଆଜି ପ୍ରକୃତରେ ସେହି ପ୍ରଭୁ ଯୀଶୁଙ୍କୁ ଆମମାନେ ଦେଖିବା ପାଇଁ ଚାହୁଁ କି? ତାଙ୍କର ପ୍ରକୃତ ଦର୍ଶନ ଆମମାନେ ଆଉ ଦେଖିବାକୁ ଚାହୁଁ କି? ତେବେ ଯଦି ପ୍ରକାଶିତ ବାକ୍ୟ ଆମମାନେ ପାଠ କରିବା, ତାହେଲେ ନିଶ୍ଚିତ ଭାବରେ ତାଙ୍କର ରୂପ କି ପ୍ରକାର ଅଛି ତାହା ଆମମାନେ ଜାଣିପାରିବା। ସମୟ ଅଭାବ ହେତୁ ଆମମାନେ ହୁଏତ ସମସ୍ତ ବିଷୟ ଗୋଟି ଗୋଟି କରି ପ୍ରାଞ୍ଜଳ ଭାବରେ ପଢ଼ି ନପାରୁ, କିନ୍ତୁ ସେହି ପଦପର୍ବ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ତାହା ଆପଣମାନେ ଆଉ ଧ୍ୟାନର ସହିତ ଶୁଣନ୍ତୁ, ଆଉ ସେହି ସମସ୍ତ ବାକ୍ୟକୁ ପଢ଼ନ୍ତୁ, ଯେଉଁଦ୍ୱାରା ଆପଣମାନେ ଜାଣିପାରିବେ। ପ୍ରକାଶିତ ପୁସ୍ତକ ତାର 1 ପର୍ବର ତାର 12-16 ପଦ ପଢ଼ନ୍ତୁ। ପୁଣି 2 ପର୍ବର 1 ପଦ, 12 ପଦ, ପୁଣି 18 ପଦ ପଢ଼ନ୍ତୁ। ପୁଣି ସେ ପ୍ରକାଶିତ ବାକ୍ୟ ତାର 3 ପର୍ବର 1 ପଦ ବି ପଢ଼ନ୍ତୁ। ପୁଣି 5 ପର୍ବର 6 ପଦ ପଢ଼ନ୍ତୁ।
ପ୍ରକାଶିତ ବାକ୍ୟ ସେଇ 19 ପର୍ବର 12 ପଦ ପୁଣି 13 ପଦ ପଢ଼ନ୍ତୁ ଯେ ସେହି ସ୍ଥାନରେ କି ପ୍ରକାର ଭାବରେ ସ୍ପଷ୍ଟ ଭାବରେ ତାଙ୍କର ରୂପକୁ ବର୍ଣ୍ଣନା କରାଯାଇଛି। ତାଙ୍କ ମୁକୁଟପୂର୍ଣ୍ଣ ମସ୍ତକ, କେଶ ହିମତୁଲ୍ୟ ଶୁଭ୍ରଲୋମ, ଚକ୍ଷୁ ପ୍ରଜ୍ୱଳିତ ଅଗ୍ନିଶିଖା ସଦୃଶ, ପାଦ ଭାଟିରେ ପରିଷ୍କୃତ ଉଜ୍ଜ୍ୱଳ ପିତ୍ତଳ ତୁଲ୍ୟ, ମୁଖରେ ତୀକ୍ଷ୍ଣ ଦ୍ୱିଧାର ଖଡ୍ଗ, ମୁଖ ମଧ୍ୟାହ୍ନକାଳୀନ ସୂର୍ଯ୍ୟ ପରି ତେଜମୟ, ଦକ୍ଷିଣ ହସ୍ତରେ ସପ୍ତ ନକ୍ଷତ୍ର, ରକ୍ତ ନିବଜ୍ଜିତ ବସ୍ତ୍ର। ଏହି ସମସ୍ତ ରୂପକୁ କିପରି ରଙ୍ଗ ଆଉ ତୁଳିରେ ଧରିବାକୁ ଚେଷ୍ଟା କରୁ, ଏହା କି କେବେ କରାଯାଇପାରିବ? ଏହା ଅସମ୍ଭବ। ତାଙ୍କୁ ଚିତ୍ର କରି ଆମ ଘରରେ ରଖିପାରିବା ନାହିଁ। ଏଣୁ ଆମମାନେ କେବଳ ନିଜ ଆଖି ବନ୍ଦ କରିବା, ଜଗତର ଆଖିରେ ଆମମାନେ ଏହାକୁ ଦେଖିପାରିବା ନାହିଁ। କେବଳ ଆମମାନଙ୍କର ଆତ୍ମିକ ଚକ୍ଷୁରେ ହିଁ ତାହା ଆମମାନେ ଦେଖିପାରିବା। ଏଣୁ ଚିନ୍ତା କରିବା, ଯଦି ଇସ୍ରାଏଲ ଲୋକମାନେ ଏହି ସମସ୍ତ ବିଷୟ କରି ପରମେଶ୍ୱରଙ୍କ ଠାରୁ ଅଭିଶାପ ପାଇଛନ୍ତି, ତେବେ ଆମ୍ଭମାନଙ୍କ ଜୀବନରେ କି ଆମେ ମଧ୍ୟ ଏହି ପ୍ରକାର କାର୍ଯ୍ୟ କରି ତାଙ୍କଠାରୁ ଆଶୀର୍ବାଦ ପାଇବା? ତାହା କେବେ ହେଇପାରିବ ନାହିଁ। ଯଦି ଆମମାନଙ୍କ ଘରେ ଅଛି ତାହା ଆମମାନେ ବାହାର କରିଦେବା, ଆଉ ଏହି ସମସ୍ତ ବିଷୟକୁ ଆମମାନେ ଦୂର କରି ପ୍ରଭୁଙ୍କୁ ଆମମାନେ ଆମ ହୃଦୟ ମଧ୍ୟରେ ରଖିବା, ତେବେ ନିଶ୍ଚିତ ଭାବରେ ଆମମାନେ ଆଶୀର୍ବାଦ ପ୍ରାପ୍ତ ହେବା। ପ୍ରଭୁ ଆମମାନଙ୍କୁ ଏ ସମସ୍ତ ବାକ୍ୟରେ ଆଶୀର୍ବାଦ କରନ୍ତୁ। ପ୍ରିୟ ପ୍ରଭୁ, ଏତେବେଳେ ତୁମକୁ ଧନ୍ୟବାଦ ଦେଉଛୁ, ଯେଉଁ ସୁନ୍ଦର କଥା ଆମମାନଙ୍କ ଜୀବନରେ ତୁମେ ଶିଖେଇଲ। ପ୍ରଭୁ, ଏହି କଥାକୁ ଆମମାନେ ଭୁଲି ନଯାଏ ଆମ ହୃଦୟରେ ରଖି ଆମମାନେ ଯେ ପ୍ରକାର ତଦନୁସାରେ ଆମମାନେ ଚାଲିବୁ, କେବଳ ତୁମକୁ ହିଁ ଆମେ ପ୍ରେମ କରିବୁ ଆଉ ତୁମ ପଥରେ ଚାଲିବୁ, କେବଳ ତୁମକୁ ହିଁ ଆମମାନେ ଗ୍ରହଣ କରିବୁ। ସେଥିପାଇଁ ଆମମାନଙ୍କୁ ସାହାଯ୍ୟ କର। ଆମମାନେ ତୁମ ରୂପ ଦେଖିବୁ ପ୍ରଭୁ, କିନ୍ତୁ ଆମମାନେ ସେହି ମୂର୍ତ୍ତିକୁ ପ୍ରେମ ନ କରିବୁ। ତୁମକୁ ଦେଖିବୁ ପ୍ରଭୁ, କିନ୍ତୁ କୌଣସି ଆଉ ସେଇ ଫଟୋର ଛବିକୁ ଆମମାନେ ନ ଦେଖିବୁ। ପ୍ରଭୁ, ଯେତେ ଜଣ ଏ ସମସ୍ତ ବିଷୟ ଶୁଣୁଛନ୍ତି ବା ଆମମାନେ ଚିନ୍ତା କରିଅଛୁ, ପ୍ରଭୁ ଆମେ ସମସ୍ତଙ୍କୁ ତୁମେ ଦୟାକର। ଏହି ଦିନମାନଙ୍କ ମଧ୍ୟରେ ଆମମାନଙ୍କୁ ଉଦ୍ଧାର କର, ରକ୍ଷା କର। ତୁମର ବାକ୍ୟର ମହତ୍ଵ ଜାଣିବା ପାଇଁ ସାହାଯ୍ୟ କର ବୋଲି ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।